ମା ତାରିଣୀ ପୀଠରେ ପଣା ସଂକ୍ରାନ୍ତି ପାଳନ କଲେ ଭକ୍ତମାନେ ମୟଭର ଗାଁରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୟଭର ଛକଠାରେ ମା ତାରିଣୀ ପୀଠରେ ପଣା ସଂକ୍ରାନ୍ତି ପାଳନ କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ମା ତାରିଣୀଙ୍କ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଙ୍କ ନିକଟରେ ଶରଣାପନ୍ନ ହୋଇଥିଲେ। ଜଗତର କଲ୍ୟାଣ ପାଇଁ ମୟଭର ଗାଁର ମା ତାରିଣୀ ପୀଠରେ ମା ତାରିଣୀଙ୍କୁ ଗୁହାରି କରିଥିଲେ। ଏହି ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ ମା ତାରିଣୀ ପୀଠରେ ବହୁତ ସୁନ୍ଦର ଭାବରେ ପାଳନ କରିବା ଦେଖିବାକୁ ମିଳିଥିଲା। योनं प्रचोदया हे जगज्जननी माँ तारिणी तोरी प्रेरणाय बसी एभली कि जगतर विश्वर मंगल हो माग जगतर विश्वर एभली घंट घोड़ी रखिथ माँ सदा सर्वदा भक्त मानक जय रखिथु तोरी प्रेरणाय आशीर्वाद सदा सर्वदा थौ करुणामयी माग विश्व ब्रह्मांड को घंट घोड़ी रखिथ एभली तो पणा संक्रांति आसी आज भक्त मान ब्यूरो रिपोर्ट दिलदार खबर ओडिशा।